সূর্য কহিলে ব্রহ্মাণ্ড আজ্ঞা সাতর্বে
ହେଲେ ପିତାମହ ଝିଅ ଦିଅ ମୁଁ କଣ ଝିଅ ଏଠି ଷ୍ଟୋର ଖୋଲିଛି ମୁଁ ତ କହିଲି ବ୍ରହ୍ମାଣ୍ଡ ବୋଲିକରି ଯିଏ ଆସିବ ସିଏ ଝିଅ ନ ସୂର୍ଯ୍ୟ ଗଲି ଗଲି କରପତ୍ର ଯୋଡି ଆଜ୍ଞା ଗୌତମ ପଚାରିଏ ହେ ପିତାମହ ଗୋଟିଏ କଥା ପଚାରିବି ଆପଣ ତ ସୃଷ୍ଟିର ବାପା ଇଏ ସୃଷ୍ଟିର ସ୍ରଷ୍ଟା ଆପଣ ତ ବିଜ୍ଞ ଆପଣଙ୍କ ପାଖରେ ଗୋଟିଏ କଥା ପଚାରିବି ହେଲେ ହବ ନହେଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମହତ ଜାଣନ୍ତି ଉତ୍ତମ ଜ୍ଞାନୀ ପଣ୍ଡିତ ଲୋକମାନେ ଜାଣନ୍ତି ପିଣ୍ଡ ଯାହା ବ୍ରହ୍ମାଣ୍ଡରେ ଯାହା ଅଛି ଆଜ୍ଞା ପିଣ୍ଡରେ ମଧ୍ୟ ଅଛି ଏଇଥିରେ ସାତ ବ୍ରହ୍ମାଣ୍ଡ ଏଇଥିରେ ଚଉଦ ବ୍ରହ୍ମାଣ୍ଡ ଇଏ ମଧ୍ୟ ଏକୋଇଶ ବ୍ରହ୍ମାଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ।